ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କୁ ନୂଆବର୍ଷର ଅଜସ୍ର ଅଭିନନ୍ଦନ ଏବଂ ଓଡ଼ିଶା ପାଇଁ ଯେଉଁ ଅପାର ବିକାଶର ଯେଉଁ ସୁଯୋଗ ରହିଛି ତାକୁ କିଭଳି ଭାବରେ ଓଡ଼ିଶାବାସୀ ହାତେଇବେ ସେଇଟା ସବୁଠୁ ବଡ଼ ପ୍ରଶ୍ନ। ଏବଂ ବର୍ତ୍ତମାନ ଓଡ଼ିଶା ପାଇଁ ସବୁଠୁ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଯେ ଅନ୍ୟ ବିକଶିତ ରାଜ୍ୟ ସହ ଓଡ଼ିଶା ସମକକ୍ଷ ହେବାର ଆବଶ୍ୟକତା ରହିଛି। ଏ ବିକାଶ କେବଳ ବିକାଶର ସୁନେଲି ସ୍ୱପ୍ନ ଅନେକ ରାଜନୈତିକ ଦଳ ଦେଖାଇଛନ୍ତି, ଅନେକ ନେତା ଦେଖାଇଛନ୍ତି, କିନ୍ତୁ ବାସ୍ତବରେ ତାହା କେତେ ଦୂର ପୂରଣ ହୋଇଛି ଆଜି ତା'ର ଗୋଟେ ହିସାବ ନିକାଶ କରିବାର ଅବକାଶ ଆସିଛି। ଦୀର୍ଘକାଳ ଶାସନ ବ୍ୟବସ୍ଥା ରହିବା ଗୋଟିଏ ଦଳ ବା ସରକାରର ଦକ୍ଷତାର ଗୋଟେ ଦକ୍ଷତାର ଗୋଟେ ପ୍ରମାଣ ବୋଲି କୁହାଯାଇ ନପାରେ। ତେଣୁ ବର୍ତ୍ତମାନ ସମୟ ଆସିଛି ଓଡ଼ିଶାବାସୀ ଆତ୍ମସମୀକ୍ଷା କରିବା ଦରକାର ଏବଂ ଓଡ଼ିଶାର ବିକାଶରେ ସକ୍ରିୟ ଭୂମିକା ଯଦି ନ ନେଇ କେବଳ ରାଜନୈତିକ ଯେଉଁ ଭାଷଣବାଜି ଚାଲିଛି, ବୟାନବାଜି ଚାଲିଛି, ସେଥିରେ କନସିୟସ୍ ସିଟିଜେନ୍ ଯେଉଁମାନେ ସଚେତନ ନାଗରିକ ସେମାନେ ଭାସିଯିବା ଉଚିତ ନୁହଁ। ସବୁ ବିଚାର କରିକି, ସବୁ ଦୃଷ୍ଟିରୁ ବିଚାର କରିକି ସେମାନଙ୍କର ବିବେକାନୁମୋଦିତ ଭୋଟକୁ ଆଗାମୀ ଦିନରେ ସାବ୍ୟସ୍ତ କରିବେ ଏବଂ ଓଡ଼ିଶା ପାଇଁ ଯାହା ଶୁଭଙ୍କର ହେବ, ଯାହା କରଣୀୟ ହେବ, ସେ ନିଷ୍ପତ୍ତିଟି ଓଡ଼ିଶାବାସୀ ଭାବିଚିନ୍ତି ନେବେ। କାରଣ ଅନେକ ଅତୀତରେ ଯାହା ସବୁ କରାଯାଇଛି ସେଥିରେ ଅନେକ ଭୁଲ ତ୍ରୁଟି ମଧ୍ୟ ରହିଛି, ତା'ର ସମୀକ୍ଷା ହେବା ଦରକାର। ଏବଂ ଓଡ଼ିଶାକୁ ଯେଉଁ ଦଳ, ଯେଉଁ ନେତା ଯାହାଙ୍କ ଉପରେ ଲୋକଙ୍କର ଭରସା କରୁଛନ୍ତି, କାରଣ ଏ ଜନସାଧାରଣ ହେଉଛନ୍ତି ଏଥିରେ ନିର୍ଣ୍ଣାୟକ, ଜନସାଧାରଣଙ୍କ ନିଷ୍ପତ୍ତି ସମସ୍ତଙ୍କର ଗ୍ରହଣୀୟ, ତେଣୁ କୌଣସି ସ୍ରୋତରେ ଭାସି ନ ଯାଇକି ଓଡ଼ିଶା ପାଇଁ ଯାହା ବି ଯାହା କରିବା ଉଚିତ ଏବଂ ଯେଉଁ ଦଳ, ଯେଉଁ ନେତାଙ୍କ ଉପରେ ଭରସା କରାଯିବା ଉଚିତ ବୋଲି ମନେ କରୁଛନ୍ତି, ମୁଁ ଭାବୁଛି ସବୁ ଦୃଷ୍ଟିରୁ ବିଚାର କରିକି ସେମାନେ ନିଜର ମତଦାନ ଅଧିକାର 2019 ସାବ୍ୟସ୍ତ କରିବେ। କାରଣ ଆଉ ପଛକୁ ଓଡ଼ିଶା ଯେଭଳି ଭାବରେ ଯେଉଁ ସ୍ତରରେ ପହଞ୍ଚିବା କଥା ସେ ସ୍ତରରେ ବର୍ତ୍ତମାନ ବି ଯେତେ ସ୍ଲୋଗାନ ଦେଲେ ମଧ୍ୟ ଆମେ କହିପାରିବା ନାହିଁ ଯେ ଓଡ଼ିଶା ଗୋଟେ ବିକଶିତ ରାଜ୍ୟର ମର୍ଯ୍ୟାଦା ପାଇସାରିଛି। ଓଡ଼ିଶା ପାଇଁ ଅନେକ କିଛି କରିବାର ବାକି ରହିଛି, ଆଉ ସ୍ୱପ୍ନ ଦେଖିଲେ ଏଠି ହେବନି, ସ୍ୱପ୍ନକୁ ବାସ୍ତବରେ ରୂପାନ୍ତରିତ କରିବାର ତରିକା ମଧ୍ୟ ରହିବା ଦରକାର। ଏଠି ଛତା ଜୋତା କମ୍ବଳ ଦେଇକି ଲୋକଙ୍କୁ ଯଦି ପ୍ରଭାବିତ କରିବାର ଯେଉଁ ପ୍ରୟାସ ହେଉଛି ସେଥିରେ ସାମୟିକ ଭାବରେ ଲୋକଙ୍କୁ ଆଶ୍ୱସ୍ତି ମିଳିପାରେ, କିନ୍ତୁ ସାମଗ୍ରିକ ଭାବରେ ଓଡ଼ିଶାର ବିକାଶରେ ଏହିସବୁ ଯୋଜନାଗୁଡ଼ିକ କାର୍ଯ୍ୟକାରୀ ହେଉନାହାନ୍ତି ବା ସାହାଯ୍ୟ କରୁନାହାନ୍ତି, ଏକଥା ନିଃସନ୍ଦେହରେ କୁହାଯାଇପାରେ। ଓଡ଼ିଶାର ବିକାଶ ପାଇଁ ଏକ ଦୀର୍ଘମିଆଦୀ ରଣନୀତିର ଆବଶ୍ୟକତା ରହିଛି, ଏକ ଦୀର୍ଘମିଆଦୀ ଭିଜନର ଦୃଷ୍ଟିଭଙ୍ଗୀର ଆବଶ୍ୟକତା ରହିଛି। ସ୍ୱଳ୍ପମିଆଦୀ ଫାଇଦା ନୁହେଁ, ରାଜନୈତିକ ଦଳମାନଙ୍କର ସ୍ୱଳ୍ପମିଆଦୀ ଫାଇଦା ନୁହେଁ, ଏକ ରାଷ୍ଟ୍ରବାଦୀ ଚିନ୍ତାଧାରା ବା ଯେଉଁଗୁଡ଼ା କହୁଛନ୍ତି ରାଷ୍ଟ୍ରନୀତିଜ୍ଞ ଯେଉଁମାନେ ଷ୍ଟେଟ୍ସମ୍ୟାନସିପ୍ ସ୍ପିରିଟ୍ ଯେଉଁ ଦଳ ଭିତରେ ରହିଛି, ଯେଉଁ ନେତାଙ୍କ ଭିତରେ ରହିଛି, ସେମାନେ ଚିନ୍ତା କରିବେ ଆଗାମୀ ଦିନର ଭିଜନ କ'ଣ ହେବ, କିନ୍ତୁ ଛତା ଜୋତା କମ୍ବଳ ଦେଇକି ଗୋଟିଏ ରାଜ୍ୟର ସର୍ବାଙ୍ଗୀନ ବିକାଶ କରାଯାଇନପାରେ। ସାମୟିକ ରିଲିଫ୍ ହୋଇପାରେ, ଏଗୁଡ଼ିକ ସାମୟିକ ଆଶ୍ୱସ୍ତି ହୋଇପାରେ, କିନ୍ତୁ ସାମଗ୍ରିକ ବିକାଶରେ ଏଗୁଡ଼ିକ ସାହାଯ୍ୟ କରିବ ନାହିଁ।